ନମସ୍କାର ସାଙ୍ଗମାନେ, ଟିକିର ଟିକି ରୋଷେଇ ଘରକୁ ଆପଣଙ୍କୁ ସ୍ୱାଗତ କରୁଛି। ଝିଅ କାଲି ସ୍କୁଲ ଯାଇଥିଲା, କହିଲା ମାମା ମୋ ସାଙ୍ଗ ଦୋସା ଆଣିଥିଲା, ତମେ ମୋତେ ଦୋସା କରିକି ଦେବ? ମୁଁ କହିଲି ହଉ ଠିକ୍ ଅଛି। ସକାଳୁ ଗଲି, ବିରି ଚାଉଳ ବତୁରେଇଲି। ତାକୁ 2-3 ଘଣ୍ଟା ବତୁରେଇଲା ପରେ ମୁଁ ତାକୁ ବାଟିକିନା ଥୋଇଦେଲି। କାରଣ ବିରି ଚାଉଳ ଯଦି ଆପଣ ରାତି ଭର ବତୁରେଇ ଦେବେ ଆଉ ତାପରେ ବାଟିବେ ଆଉ ଗୋଟେ ଓଳି ରଖିଦେବେ, ତାହେଲେ ସେଇଟା ବହୁତ ବଢ଼ିଆ ଫର୍ମେଣ୍ଟେସନ୍ ହୁଏ। କିନ୍ତୁ ମୋ ପାଖରେ ଯେତିକି ସମୟ ଥିଲା ମୁଁ ବିରି ଚାଉଳ ବତୁରେଇ ଦେଲି। ତାକୁ ଗୋଟେ ଖରାବେଳ ପର୍ଯ୍ୟନ୍ତ ବତୁରେଇ ଦେଇ ତାପରେ ବାଟିକି ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିଦେଲି। ସନ୍ଧ୍ୟାବେଳକୁ ଆସିଲି, ଆରମ୍ଭ ହେଲା ମୋର ଦୋସା ବନେଇବା। କିନ୍ତୁ ଭାବିଲି ଦୋସା ବନେଇବି କ'ଣ? ସାଙ୍ଗମାନେ, ଆପଣଙ୍କୁ ସେଇ ଏକା ବ୍ୟାଟରରେ ମୁଁ 3ଟା ଜିନିଷ ବନେଇକି ଶିଖେଇଦେବି। ସେଥିରେ ଆପଣ ବହୁତ ଖୁବ୍ କମ୍ ସମୟରେ ଆପଣଙ୍କର ସମସ୍ତଙ୍କ ପସନ୍ଦର ଜିନିଷ ବନେଇ ପାରିବେ। କାରଣ ମୋ ବଡ଼ ଝିଅ କହିଲା ମାମା ଯଦି ତା ପାଇଁ ତୁମେ ଦୋସା ବନେଇବ, ତାହେଲେ ମୋ ପାଇଁ ତୁମେ ଇଡ଼ଲି ବନେଇବ ଆଉ ଟିକେ ଅପମ ବି ବନେଇବ। ମୁଁ ଚାଲିଲି ରୋଷେଇ ଘରକୁ ବନେଇବା ପାଇଁ। ଦୋସା ଇଡ଼ଲି ଯଦି ବନିବ, ତା ସାଙ୍ଗେ ଚଟଣି ସମ୍ବର ତ ନ ବନିଲେ ହେବନି। ଚାଲିଲି ମୁଁ ରୋଷେଇ ଘରକୁ, ଗ୍ୟାସ୍ ଅନ୍ କଲି। ଆଗେ ତେଲରେ ଗୋଟେ କୋଲା ରସୁଣ ଆଉ 1 ଇଞ୍ଚ ଅଦା, ତାକୁ ଭଲସେ ଭାଜି ନେଲି। ତା ସାଙ୍ଗେ ଶୁଖିଲା ଲଙ୍କା 2ଟା ପକାଇକି ଭଲସେ ଭାଜି ନେଲି। ଗୋଟେ ଗିନା ଡାଲି, ତାକୁ ବୁଟ ଡାଲିକୁ ମୁଁ ଭଲସେ ତା ସାଙ୍ଗରେ ଭାଜି ନେଲି। 2ଟା ଯାକ ଭଲ ଯେତେବେଳେ ବ୍ରାଉନ୍ ଟିକେ କଲର୍ ହେଇଗଲା ବୁଟ ଡାଲିଟା, ମୁଁ ତାକୁ ପାଣି ଦେଇକି ବତୁରେଇ ଦେଲି। ତା ସାଙ୍ଗରେ ଭାଙ୍ଗିଲି ଗୋଟାଏ ନଡ଼ିଆ। ନଡ଼ିଆକୁ ବି ସେମ୍ ଗିନାରେ ଗୋଟେ ଗିନା ନଡ଼ିଆ ନେଇଗଲି। ତାକୁ ସବୁ ପାଣିରେ ବତୁରେଇ ଦେଲି। ତା ସାଙ୍ଗରେ ତେନ୍ତୁଳି ସହିତ ମୁଁ ବତୁରେଇ ଦେଲି ଗୋଟେ ଘଣ୍ଟା। ବେଶୀ ସମୟ ତ ମୋ ପାଖରେ ନଥିଲା ନା ସାଙ୍ଗମାନେ। ସେତିକି ସମୟ ଆପଣ ଯେତେବେଳେ କରିବେ ଚଟଣି, ତାକୁ ଆଉ ଟିକେ ଅଧିକା ସମୟ ବତୁରେଇବେ। ଯେତେ ବତୁରିବ, ଡାଲିଟା ଯେତେ ଫୁଲିବ, ଚଟଣିଟା ସେତେ ଟେଷ୍ଟି ହେବ। ଚଟଣି ଯେତେବେଳେ ଆମେ ବତୁରେଇ ଦେଲେ, କିଛି ସମୟ ଘଣ୍ଟାଟେ ବତୁରି ଗଲା, ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବଂ ତା ପାଇଁ ଗୋଟେ ଆମେ ପଞ୍ଚ ଫୁଟଣ ଗୋଟେ ତିଆରି କରିବା। ଖାଲି ତ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା, ଟେଷ୍ଟ ସେମିତି ହେବନି ନା। ମୁଁ ତାପରେ ଗୋଟେ ଛୋଟିଆ ପ୍ୟାନ୍ଟେ ନେଲି, ତା ଦେହରେ ତେଲ ଦେଲି, ତା ଦେହରେ ସୋରିଷ ଦେଲି, କିଛି ଶୁଖିଲା ଲଙ୍କା ଦେଲି। ଆଉ ଭୃସଙ୍ଗ ପତ୍ର ବିନା ଆମର କୌଣସି ସାଉଥ୍ ଇଣ୍ଡିଆନ୍ ଡିଶ୍ ସମ୍ଭବ ହିଁ ନୁହେଁ। ଭୃସଙ୍ଗ ପତ୍ର ଦେଲି, ଦେଇକି ଭଲସେ ଗୋଟେ ବଢ଼ିଆ ଛୁଙ୍କ ଦେଇକି ମୁଁ ସେ ଚଟଣିରେ ପକାଇଦେଲି। ଏବେ ଆଳୁ ସିଝେଇ ଦେବା, ମସଲା ଦୋସା ବନେଇବାର ଅଛି। ଆଳୁ ସିଝେଇ ଦେଲି। ଆଳୁଟାକୁ ମୁଁ ଚକୁଟି ଦେଲି। ଚକୁଟି ଦେଇକି ତା'ର ମସଲା ବନେଇଦେଲି। ଆଗେ ତେଲ ପକାଇଦେଲି, ତାପରେ ସୋରିଷ ପକାଇଦେଲି, ତା ଦେହରେ ମୁଁ ଲଙ୍କା ପକାଇଦେଲି, ଅଳ୍ପ ଟିକେ ବୁଟ ଡାଲି ପକାଇଦେଲି। ପକାଇ ଦେଇକି ପିଆଜ, ରସୁଣ, କଞ୍ଚା ଲଙ୍କା ମୁଁ ତାକୁ ରଖିଥିଲି କାଟିକି, ମୁଁ ସେଗୁଡ଼ିକ ଦେଇଦେଲି ତେଲରେ। ତା ଦେହରେ ଜିରା ଟିକେ ବି ପକାଇଥିଲି। ପକାଇକି ଆଳୁଟା ପକାଇକି ଭଲସେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଟିକେ ଭାଜିଲି। ଭାଜି ସାରିଲା ପରେ ବାଦାମଟା ଭାଜିବାକୁ ଭୁଲି ଯାଇଥିଲି। ସେପଟେ ବାଦାମ ଭାଜିକି ରଖିଲି। ତାକୁ ଗୁଣ୍ଡ କରିକି ଲାଷ୍ଟ ଟିକେ ମୁଁ ଆଳୁରେ ପକାଇ ଦେଇଥିଲି। ଆଳୁଟା ଯେତେବେଳେ ଭଲକି ଭାଜି ହେଇଗଲା, ମୁଁ ତାକୁ ବନ୍ଦ କରିଦେଲି। ବନ୍ଦ କରିକି ତା ଦେହରେ ଭୃସଙ୍ଗ ପତ୍ର ପକାଇଦେଲି ଏବଂ ଟିକେ ଧନିଆ ପତ୍ର ବି ପକାଇଦେଲି। ହେଇଗଲା ଆମର ଆଳୁ ମସଲାଟା ଏବେ ରେଡ଼ି। ଏବେ ଯିବା ସମ୍ବର ଆଡ଼କୁ। ମୁଁ ଡାଲି ତାକୁ ସିଝେଇ ଦେଇଥିଲି ଟମାଟୋ ଦେଇକି ଏବଂ କିଛି ପରିବା, ଅଳ୍ପ କିଛି ପରିବା ମୁଁ ତାକୁ କାଟିଦେଲି। ପ୍ରଥମେ ପ୍ୟାନ୍ରେ ତେଲ ଦେଲି। ତେଲରେ ସୋରିଷ ଦେଲି, ସୋରିଷରେ ଭୃସଙ୍ଗ ପତ୍ର ଦେଲି ଆଉ ଶୁଖିଲା ଲଙ୍କା ଦେଲି। ମୁଁ ବହୁତ ଛୋଟ କଖାରୁ ନେଇଥିଲି, 4ଟା ବିନ୍ସ ନେଇଥିଲି, ଫାଳେ ବାଇଗଣ ନେଇଥିଲି, ଗୋଟେ ପିଆଜ ନେଇଥିଲି ଆଉ ଗୋଟେ ପିଆଜ ଚୁନା କରିକି ନେଇଥିଲି। ଆଗେ ତାକୁ ଭଲସେ ମୁଁ ପିଆଜକୁ ଫ୍ରାଏ କରିଦେଲି। ପିଆଜରେ ପୁରା ଭଲକି ଫ୍ରାଏ ହେଇଗଲା, ମୁଁ ସେ ଭେଜିଟେବୁଲ୍ ଗୁଡ଼ାକ ତା ଦେହରେ ଫ୍ରାଏ କରିଦେଲି। ତା ସାଙ୍ଗରେ ମୁଁ ଦେଲି ସମ୍ବର ମସଲା। ସମ୍ବର ମସଲାର ଟେଷ୍ଟଟା ସମ୍ବର କଲେ ତା ମସଲାର ଟେଷ୍ଟଟି ତାକୁ ସମ୍ବରକୁ ବଢ଼େଇଥାଏ। ତେଣୁ ତା ସେ ସମ୍ବର ମସଲା ହିଁ ଜରୁରୀ। ଆପଣ ଘରେ ବି ବନେଇ ପାରିବେ, କିଣା ମସଲା ବି ଦେଇପାରିବେ। ଯେତେବେଳେ ପରିବାଟା ଭଲକି ଟିକେ ଭାଜି ହେଇଗଲା, ମୁଁ ଯେଉଁ ଡାଲି ଆଉ ଟମାଟୋ ସିଝେଇକି ସାଇଡ଼୍ରେ ରଖିଥିଲି, ତାକୁ ତା ଭିତରେ ପକାଇକି କିଛି ସମୟ ଫୁଟେଇ ଦେଲି। ସେଥିରେ ଫୁଟିକି ଭଲସେ ଭେଜିଟେବୁଲ୍ ଆଉ ଡାଲିଟା ମିକ୍ସ ହେଇଗଲା। ତେନ୍ତୁଳିର ମୁଁ କିଛି ମଣ୍ଡ କରି ରଖିଥିଲି, ଅଳ୍ପ ଟିକେ ତେନ୍ତୁଳି, ତାକୁ ମୁଁ ତା ଦେହରେ ଦେଇଦେଲି ଆଉ ଟିକେ ଗୁଡ଼ ଦେଲି। ଟିକେ ଖଟା ସାଙ୍ଗରେ ଟିକେ ମିଠା ଦେଲେ ସବୁ ଜିନିଷର ସ୍ୱାଦଟା ଭଲ ଲାଗେ। ତାପରେ ଆମର ରେଡ଼ି ହେଇଗଲା ସମ୍ବର। କିନ୍ତୁ ତା ଉପରେ ଗୋଟେ ଛୁଙ୍କ ଦେବା, ନ ଛୁଙ୍କ ଦେଲେ ତାର ଟେଷ୍ଟଟା ସେତେ ବଢ଼ିବ କେମିତି? ମୁଁ ସେଇ ଛୋଟ ପ୍ୟାନ୍ରେ ଟିକେ ତେଲ ନେଲି, ଅଳ୍ପ ଟିକେ ସୋରିଷ ନେଲି ଆଉ ଟିକେ ହେଙ୍ଗୁ। ହେଙ୍ଗୁଟା ହିଁ ଟେଷ୍ଟ କରାଏ ସମ୍ବରକୁ। ଟିକେ ହେଙ୍ଗୁ, ଆପଣ ହେଙ୍ଗୁ ପକାଇବାକୁ ଭୁଲିବେନି। ଆପଣ ମୋ ପ୍ରୋସେସ୍ରେ ଥରେ ସମ୍ବର କରିକି ଦେଖନ୍ତୁ ନା, ବାର ବାର ସେମିତି ହିଁ ଆପଣ କରିକି ଖାଇବେ। ଆପଣ ତାକୁ ଭାତରେ ଖାଇବେ, ପିଠାରେ ଖାଇବେ, ଇଡ଼ଲିରେ ଖାଇବେ, ସବୁଥିରେ ଖାଇବେ। ମୁଁ ସେଇ ଛୁଙ୍କଟା କରିଥିଲି ଯେଉଁ ଭୃସଙ୍ଗ ପତ୍ର, ସୋରିଷ, ଲଙ୍କା, ହେଙ୍ଗୁ, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। ଏବେ ଆମର ସମ୍ବର ହେଇଗଲା ରେଡ଼ି। ଏବେ ଆମେ ଇଡ଼ଲି କରିବା। ମୁଁ କିଛି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, କିଛି ଲଙ୍କା, କିଛି ଧନିଆ ପତ୍ର, ଅଳ୍ପ କିଛି ଗାଜର କରି ନେଇଥିଲି। ମୁଁ ଗୋଟେ ଗିନାରେ କିଛି ପିଠଉ ନେଲି। ତା ଦେହରେ ମୁଁ ସେସବୁ ଜିନିଷ ଗୁଡ଼ାକ ଟିକେ ଟିକେ ପକାଇଦେଲି, ମାନେ ଧନିଆ ପତ୍ର, ଗାଜର, ପିଆଜ, ଲଙ୍କା। ଇଟିଲି ଛାଞ୍ଚ ବସେଇଦେଲି ଆଉ ଇଡ଼ଲିଟାକୁ ବସେଇଦେଲି। ତା ଦେହରେ ଷ୍ଟଫିଂ ଦରକାର ମୋ ଝିଅକୁ, ସେଥିପାଇଁ ମୁଁ ଟିକେ ଆଣ ଦେଲି, ଅଳ୍ପ ଟିକେ ଆଳୁ ମସଲା ଦେଲି, ପୁଣି ଆଣ ଦେଲି। ହେଇଗଲା ମୋର ଷ୍ଟଫିଂ ବାଲା ମସଲା ଇଡ଼ଲି। ସେ ଇଡ଼ଲି ପରେ ମୁଁ ଗଲି ଅପମ ବସେଇବା ପାଇଁ। ଅପମର ସେମ୍, ତାକୁ କ'ଣ କଲି ନା ସେଇ ଆଣରେ ସେ ଯେଉଁ କାଟିଥିଲି ଗାଜର, ପିଆଜ, ଧନିଆ ପତ୍ର, ଲଙ୍କା, ମୁଁ ସବୁ ତାକୁ ଭଲସେ ଫାଣ୍ଟି ନେଲି। ଆଉ ତା ଦେହରେ ଟିକେ ଲୁଣ କମ୍ ହେଇଥିଲା ଯେହେତୁ, ମୁଁ ଟିକେ ଲୁଣ ଆଡ଼୍ କଲି। ଆଉ ଅପମରେ ବହୁତ ହି କମ୍ ତେଲ ଲାଗେ, ସେଥିପାଇଁକା ମୁଁ ଅପମରେ ଆଗେ ଟିକେ ଟିକେ ଛାଞ୍ଚଟା ବସେଇଦେଲି, ଅଳ୍ପ ଟିକେ ଟିକେ ତେଲ ତା ଦେହରେ ଲଗେଇଦେଲି। ଲଗେଇ ଦେଇକି ସେ ଛୋଟ ସ୍ପୁନରେ ତାକୁ ଟିକେ ଟିକେ କରିକି ମୁଁ ବସେଇଦେଲି। ସେଇଟା ସିମ୍ରେ ବସିବ ଅପମଟା, ବହୁତ କମ୍ ଆଞ୍ଚରେ ହେବ। ସିମ୍ରେ ବସିଲା ପରେ ଆମେ ତାକୁ ଟର୍ନ କରି ନେବା। ତାପରେ ସେପଟଟା ବି ବ୍ରାଉନ୍ ହେବ। ସେଇଟା ବ୍ରାଉନ୍ ହେଲା ପରେ ହିଁ ଯାଇକି ଅପମଟାକୁ ଆମେ ଚେଞ୍ଜ କରିବା। ତାପରେ କ୍ରିସ୍ପି ହେବ ତା ଉପରଟା। ହେଇଗଲା ପରେ ଅପମଟାକୁ ବି ମୁଁ ପ୍ଲେଟ୍କୁ କାଢ଼ି ନେଲି। ଏବେ ଆମେ ଯିବା ଦୋସା ଆଡ଼କୁ। ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଲା, ତା ଦେହରେ ଟିକେ ପାଣି, ଟିକେ ତେଲ ଦେଇକି ତାକୁ ଭଲସେ କପଡ଼ାରେ ଘଷି ନେଲି। ଘଷିଲା ପରେ ଛୋଟ ଚାମଚରେ 2 ଚାମଚ ପିଠଉ ତା ଦେହରେ ପକାଇଦେଲି ଆଉ ପତଲା କରିକି ମୁଁ ଗୋଟେ ପିଠା ବନେଇ ନେଲି। ତା ଦେହରେ ମୁଁ କିଛି ତେଲ ପକାଇଲି, କୋରିଥିବା ଗାଜର ପକାଇଲି, ପିଆଜ ପକାଇଲି, ଧନିଆ ପତ୍ର ପକାଇଲି। ଯେତେବେଳେ ପିଠାଟା ବନି ଆସିଲା, ମୁଁ ଯେଉଁ ମସଲା ବନେଇକି ରଖିଥିଲି, ଆଳୁ ଷ୍ଟଫିଂ, ତା ଦେହରେ ମୁଁ ଦେଇଦେଲି। ଦେଲା ପରେ ପିଠାଟା ତଳ ଆଡ଼ୁ ଯେତେବେଳେ କ୍ରିସ୍ପି ହେଇଗଲା, ମୁଁ ତାକୁ ଫୋଲ୍ଡ କରିକି ଦୋସା ବନେଇଦେଲି। ଏବେ ଆମର ସବୁ ଡିନର୍ ରେଡ଼ି। ମୋ ଛୁଆମାନେ ଖୁସି ଖୁସିରେ ସେ ତାଙ୍କର ଆଜି ଡିନର୍କୁ ଏନ୍ଜୟ କଲେ। ମୋ ପ୍ରୋସେସ୍ରେ ଆପଣ କରିଲେ ଆପଣ ଗୋଟେ ଘଣ୍ଟାରେ ଏସବୁ ରେଡ଼ି କରିପାରିବେ। ମୋତେ ଲାଗୁଛି ଆପଣମାନଙ୍କୁ ମୋ ରୋଷେଇ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରୋଷେଇ ଭଲ ଲାଗିବ, ମୁଁ ଏଇଭଳିଆ ଆପଣଙ୍କ ପାଇଁ କିଛି କିଛି ନୂଆ ରୋଷେଇ ବନେଇକି ପ୍ରସ୍ତୁତ କରିବି। Like, share and subscribe.